କୋରାପୁଟ କୁନ୍ଦୁରି ଗଣଦୁଷ୍କର୍ମ ମାମଲାରେ ଓଏଚ୍ଆର୍ସିରେ ହାଜର ହୋଇଛନ୍ତି କୋରାପୁଟ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ। କୋରାପୁଟ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ସୀତାରାମ ମହାପାତ୍ର ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରିଛନ୍ତି। କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କ କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ପୀଡ଼ିତାଙ୍କୁ ମେଡିକାଲ କଲେଜରେ କି ଚିକିତ୍ସା ଦିଆଯାଉଥିଲା, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଥିଲା, କାହିଁକି ପୀଡ଼ିତାଙ୍କୁ ମେଡିକାଲ କଲେଜରେ ଏତେଦିନ ରଖାଯାଇ ଚିକିତ୍ସା କରାଯାଉଥିଲା, ସେସବୁର ସବିଶେଷ ରିପୋର୍ଟ ମାନବାଧିକାର କମିଶନଙ୍କ ନିକଟରେ ଦାଖଲ କରିଛନ୍ତି ମେଡିକାଲ କଲେଜ ଅଧୀକ୍ଷକ। ଶୁଣାଣି ବେଳେ ଆବେଦନକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବରୁ ଏଚ୍ଆର୍ପିସି ମାନବାଧିକାର କମିଶନଙ୍କ ନିକଟରେ ତାଙ୍କ ରିପୋର୍ଟ ଦାଖଲ କରିସାରିଛନ୍ତି।